ବୃଦ୍ଧ କାଳେ ବାଲ୍ୟ ଲୀଳା। ମୋଦି ନାଁରେ ଗୋଟେ ବର୍ତ୍ତମାନ ସଂଗୀନ ଅଭିଯୋଗ ଆସିଛି। ସେ ମାନସୀ ସୋନି ନାମକ ଗୋଟେ ଝିଅକୁ ସେ ଗୋଟେ ବନ୍ଦ କୋଠରୀ ଭିତରେ ତାକୁ ଲୁହା ଚେନରେ ବାନ୍ଧି ତା ସହିତ ମାନେ ବହୁତ ଥର ସେ ଶାରୀରିକ ମାନେ ନିର୍ଯାତନା ଦେଇଛି ତାକୁ, ଯୋଉଟାକି ସେ ଅଭିଯୋଗ କରିଛି। ବିଜେପି ଦଳର 36 ଜଣ ବଳାତ୍କାରୀ ଅଛନ୍ତି। 25 ଜଣରୁ 23 ଜଣ ବିଜେପିରେ ସାମିଲ ହେଇଯାଇଛନ୍ତି ଇଡି ସିବିଆଇ ଭୟରେ। ମାନେ ଯୋଉ ଦେଶର ମୁଖିଆ ଏମିତି କରିପାରେ, ଆଉ ସେ ଦେଶର ନେତା ମାନେ ଆଉ ବା ତାଙ୍କ ପାଖରୁ କ'ଣ ଆଶା କରାଯିବ? ମାନସୀ ସୋନି ଏବେ ଆମେରିକା ସରକାର ପାଖରେ ନ୍ୟାୟ ମାଗୁଛି, ତାକୁ ନ୍ୟାୟ ଦରକାର। ଆଉ ତାକୁ ଯୋଉ ଉଦ୍ଧାର କରିଥିଲେ ଯୋଉ ଆଇପିଏସ୍ ଅଫିସର, ସେ ବର୍ତ୍ତମାନ ନିଖୋଜ ଅଛନ୍ତି। 1997 ମସିହା ଗୁଜୁରାଟ ଦଙ୍ଗାରେ ଯୋଉ ଫାଇଲ ଖୋଲୁଥିଲେ ଯୋଉ ସଞ୍ଜୟ ଭଟ୍ଟ, ତାଙ୍କୁ ମିଛ କେସରେ 9 ବର୍ଷ ଜେଲରେ ପୁରେଇ ତାଙ୍କ ସ୍ତ୍ରୀ ସହିତ ବି ମୋଦି ଦୁଷ୍କର୍ମ କରିଛି। ମୋଦି ନିଜ ସ୍ତ୍ରୀକୁ ବି 40 ବର୍ଷ ହେଲା